ହେଇଗଲାଣି ମୁଁ ତାକୁ ସବୁ ଓଲଟେଇ ନଉଛି। ପିଆଜ ପତ୍ର ବରା ଗୁଡ଼ିକ ଦେଖନ୍ତୁ ଆମର କେତେ ବଢ଼ିଆ ଭାବରେ ଓଲଟି ଯାଉଛି, କିଛି ବି ଲାଗୁନି କିମ୍ବା ଭାଙ୍ଗୁନି ବି। ତ ଏବେ ଗୋଟେ ସାଇଡ୍ ଓଲଟେଇ ନେଲି। ଏବେ ଆଉ ଗୋଟେ ସାଇଡ୍ ସିଝିବା ପାଇଁ ଆମେ 5 ମିନିଟ୍ ଛାଡ଼ି ନେବା। ଏବେ ଚାଲନ୍ତୁ ତା ଉପରେ କିଛି ଦେଇଦେବା ତେଲ। ମୁଁ ଏଠି ତେଲକୁ ତ ଦେଇଦେଲି। ଏବେ ଆମର ହେଇଗଲାଣି ଆଉ ଗୋଟେ ସାଇଡ୍। ଚାଲନ୍ତୁ ଏବେ ସବୁ ଓଲଟେଇ ନେବା। ଦେଖନ୍ତୁ ପିଆଜ ପତ୍ର ବରା ବା ଟିକିରି କେତେ ବଢ଼ିଆ ଭାବରେ ହେଇଗଲା। ଏବେ ଆମର ରେଡ଼ି ହେଇଗଲା ପିଆଜ ପତ୍ର ଟିକିରି ବା ବରା। ଗୋଟେ ପ୍ଲେଟ୍କୁ ବାହାର କରି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଆପଣମାନଙ୍କୁ ଆମ ରେସିପିଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ସେୟାର କମେଣ୍ଟ କରିଦେବେ। ଯଦି ଆମ ଚ୍ୟାନେଲରେ କେହି ନୂଆ ଆମ ରୋଷେଇ ଘରୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପିଆଜ ପତ୍ରର ପିଠା ବା ଟିକିରି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।